ଏମାନେ ହିନ୍ଦୁ ଧର୍ମକୁ ସବୁବେଳେ ଟାର୍ଗେଟ କରିଥାନ୍ତି। ସେ ଗୋଟେ କଥା କୁହ, ତମ ବାଇବେଲରେ ବି ଏ କଥା ଲେଖା ହେଇଛି, ତଥାପି ଶଳା ତମେ ମାନେ କଣ ପାଇଁ ଯାଇକି ଏଡେ ବଡ ବଡ ଏଡେ ଟଙ୍କା ଲଗେଇକି ଚର୍ଚ୍ଚ ବନେଇ ଦେଇଛ? ତା ସହିତ ତମର ଗୋଟେ କ୍ରସ୍ ଅଛି ଯୋଉଟା କି ବାଇବେଲରେ 10 ଆଜ୍ଞା ମଧ୍ୟରୁ ସର୍ବପ୍ରଥମ 2ଟି ଆଜ୍ଞା ମୂର୍ତ୍ତି ପୂଜାକୁ ସମ୍ପୂର୍ଣ୍ଣ ନିଷେଧ କରେ। ତେବେ କାହିଁକି ଲୋକମାନେ ମୂର୍ତ୍ତି ପୂଜା କରୁଛନ୍ତି? ମୂର୍ତ୍ତିକୁ ପୂଜା କରିବାର ଅଭିପ୍ରାୟ କଣ ଏବଂ ବାଇବେଲ କାହିଁକି ମୂର୍ତ୍ତି ପୂଜାକୁ ଭୁଲ ବୋଲି ପ୍ରକାଶ କରେ? ଯଦି ଆପଣମାନେ ଯିରିମିୟ ତାର 16 ଅଧ୍ୟାୟ 20 ପଦକୁ ଦେଖିବେ, ସେହି ସ୍ଥାନରେ ବାଇବେଲ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଯେଉଁ ମୂର୍ତ୍ତି, ଯେଉଁ ଦେବତା ମନୁଷ୍ୟ ନିଜେ ଗଢ଼େ ବା ନିର୍ମାଣ କରେ, ତାହା କେବେ ସତ୍ୟ ଈଶ୍ୱର ନୁହେଁ। ସତ୍ୟ ଈଶ୍ୱର ଦେଖିଲେ ତ, ଯୋଉ ମୂର୍ତ୍ତି ମନୁଷ୍ୟ ନିଜେ ଗଢ଼େ ତାହା କେବେ ସତ୍ୟ ଈଶ୍ୱର ନୁହଁ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ମୂର୍ତ୍ତି ପୂଜାର ପରମ୍ପରା ହିନ୍ଦୁ ଧର୍ମରେ ଅଧିକ ମାତ୍ରାରେ ଅଛି, ତେଣୁ ଏମାନେ ହିନ୍ଦୁ ଧର୍ମକୁ ସବୁବେଳେ ଟାର୍ଗେଟ କରିଥାନ୍ତି। ତ ମୋ କହିବା କଥା, ଯଦି ତମେ ଏକଥାକୁ ମାନୁଛ, ଯଦି ଈଶ୍ୱର କଣ, ଈଶ୍ୱର ସର୍ବବ୍ୟାପୀ ଅଟନ୍ତି, ସେ ନିରାକାୟ ଅଟନ୍ତି, ସେ କୌଣସି ମୂର୍ତ୍ତିରେ ରୁହନ୍ତିନି, କୌଣସି ମନ୍ଦିରରେ ରୁହନ୍ତିନି, ଠିକ ଅଛି, ମଣିଷଙ୍କ ହୃଦୟରେ ବାସ କରନ୍ତି, ମନ ମନ୍ଦିରରେ ଦେଖା ଦିଅନ୍ତି, ତ ତାହେଲେ ମତେ ଗୋଟେ କଥା କୁହ, ତମ ବାଇବେଲରେ ବି ଏ କଥା ଲେଖା ହେଇଛି, ତଥାପି ଶଳା ତମେ ମାନେ କଣ ପାଇଁ ଯାଇକି ଏଡେ ବଡ ବଡ ଏଡେ ଟଙ୍କା ଲଗେଇକି ଚର୍ଚ୍ଚ ବନେଇ ଦେଇଛ? ତା ସହିତ ତମର ଗୋଟେ କ୍ରସ୍ ଅଛି ଯୋଉଟା କି ତମେ ଗଳାରେ ଟାଙ୍ଗୁଛ। ଶଳା ପାଗଳ ଚୋଦା, ଠିକ ସେ ପ୍ରଥମେ ଆଗ ପଛ ଚିନ୍ତା କରିକି କଥା କୁହ ହେଲା। ଆମେ କଣ ପାଇଁ ମନ୍ଦିର ଯାଉଛୁ ଆଉ ତମେ କଣ ପାଇଁ ଚର୍ଚ୍ଚ ଯାଉଛ, ଏଇ କଥାକୁ କମେଣ୍ଟ କରିକି କୁହ ଯଦି ଖ୍ରୀଷ୍ଟିଆନ ମାନେ ଦେଖୁଥିବ। ଦେଖନ୍ତୁ, ଆପଣମାନଙ୍କ ଭୁଲ ଶିକ୍ଷା ଦ୍ୱାରା ହିଁ ଆପଣମାନେ ଲଜ୍ଜିତ ହେଉଛନ୍ତି। ଏହି ଭିଡ଼ିଓରେ ଜଣେ ହିନ୍ଦୁ ଲୋକ ଆପଣମାନଙ୍କର ଭୁଲଟାକୁ ଧରିପାରୁଛି, ତେଣୁ ଆପଣମାନଙ୍କର ଶିକ୍ଷା ଭୁଲ ଅଛି, ସେଥିପାଇଁ ତ ସେ ଆପଣମାନଙ୍କୁ ଏହି କଥା କହିଲେ। ଏହାର କାରଣ ଆପଣମାନେ ପଢ଼ୁଛନ୍ତି ଗୋଟେ ଆଉ ପାଳନ କରୁଛନ୍ତି ଆଉ ଗୋଟେ, ଅର୍ଥାତ୍ ଆପଣମାନେ ଯାହା ପଢ଼ୁଛନ୍ତି ତାର ଓଲଟା କରୁଛନ୍ତି। ଲେଖା ଅଛି, ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, ସ୍ୱର୍ଗ ପୃଥିବୀ ନିଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। କିନ୍ତୁ ତୁମେମାନେ କ୍ରସ୍ ଚିହ୍ନ ନିର୍ମାଣ କରୁଛନ୍ତି, ଘରର କାନ୍ଥରେ, ଦ୍ୱାରବନ୍ଧ ଉପରେ, ନିଜର ଗାଡ଼ିରେ, ଚର୍ଚ୍ଚ ଉପରେ ଏବଂ ନିଜର ବେକରେ ଝୁଲାଇ ବୁଲୁଛନ୍ତି। ଯଦି ଆପଣମାନେ ଏହି ଭୁଲଟା କରୁଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ। ନିୟମ ବିରୋଧରେ ଗଲେ ପରମେଶ୍ୱର ଆପଣମାନଙ୍କୁ ଆପଣଙ୍କର ନିରପରାଧ ଗଣନା କରିବେ ନାହିଁ।